ଆପଣ ଯେତେବେଳେ ପ୍ରଥମେ ଗଲେ ଆପଣ ପୁଅକୁ ଦେଖିକି ଆପଣଙ୍କ ମନକୁ କ'ଣ ଆସିଲା ପ୍ରଥମେ ଯେତେବେଳେ ଆପଣଙ୍କର ଦେଖା ହେଲା ସୁବୁଦ୍ଧି ବାବୁ? ଆଜ୍ଞା, ମୁଁ ତ କାନ୍ଦି କାନ୍ଦି ଯାଇଥିଲି, ପୁଅକୁ ଦେଖିଲୁ ମାତ୍ର ମୋ ପେଟ ପୁରିଗଲା। ମୋ ଟିକେ ବଢ଼ିଆ କଥାବାର୍ତ୍ତା ହେଲା, ତମେ କାହିଁକି ଦୁଃଖ କରୁଛ ଏମିତି ସବୁ କହିଲା। ମୁଁ ତା ସାଙ୍ଗରେ ବସିଲି, ଖାଇଲି ପିଇଲି, କଥାବାର୍ତ୍ତା ହେଲି। ମା, ତୋ ମା କାନ୍ଦୁଛି, ମୁଁ କାନ୍ଦୁଛି, ଆମର ତ ଶକ୍ତି ନାହିଁ ଏତେ ଦୂର ଆସିବାକୁ। କେଉଁଟା ଦୁଷା ଦୁଷ କଲେ ଚାପଡ଼େଇକି କିଏ ବାଡ଼େଇଲା ବେଳକୁ ମୁଁ ତାକୁ ହଉ ଭଗବାନ ଅଛନ୍ତି ବୋଲି ଭାବିଥିଲି। ବାୟା ବୋଲି ନା ଇଏ ପାଗଳ ହେଇଯାଇଛି ବେଳକୁ ଆଉ ଆମର ମନ କାମ ଦେଲାନି। ଆଜ୍ଞା, ସେ ପୁରା ଭଲସେ ଆପଣଙ୍କ ସହିତ କଥା ହଉଥିଲେ? ହଁ, ବଢ଼ିଆ ଏବେ କଥାବାର୍ତ୍ତା ହେଲା। କିନ୍ତୁ ଆମେ ଖାଲି ପାଗଳ ହେଇଯାଇଛି ବେଳକୁ ମୋ ମୁଣ୍ଡ ଆଉ କାମ ଦେଲାନି। ଆପଣ କେବେ ଜାଣିଲେ ଯେ ଆପଣଙ୍କ ପୁଅଙ୍କୁ ନେଇକି ପାଗଳ ଡିପାର୍ଟମେଣ୍ଟରେ ମେଣ୍ଟାଲ ୱାର୍ଡରେ ରଖିଛନ୍ତି ବୋଲି? ପରଦିନ ଜଣେ କହିଲା, କାଲି ଜଣେ କହିଲା, ବଜାରକୁ ଗଲେ ଆମର ଦୋକାନରେ ମୁଁ ନିତି 5 କେଜି 3 କେଜି ଏମିତି ଜିନିଷ ପାଇଁ ଟିକେ ମାର୍କେଟକୁ ସବୁବେଳେ ଯିବି। ମାର୍କେଟରେ ମୋତେ ସାହୁକାର ଯାହା କହିଲେ, ତମ ପୁଅକୁ ପାଗଳ ହସ୍ପିଟାଲ ନେଇଯାଇଛନ୍ତି ବେଳକୁ ମୁଁ ଆଉ ସାଇକେଲରେ ହେଲେ ଘରକୁ ଆସିପାରିଲିନି। ଆପଣ ଆପଣଙ୍କୁ ଯେତେବେଳେ ଭେଟିବା ପାଇଁ ଗଲେ ଆପଣଙ୍କୁ କିଏ ଅଟକାଇଲେ? ଆପଣ କେହି କିଛି କହିଲେ ସେଠି ମେଡ଼ିକାଲ ୱାର୍ଡରେ? ମେଡ଼ିକାଲରେ ସେଠି ମେଡ଼ିକାଲ ୱାର୍ଡରେ କହିଲେ, ଆଉ ତମେ କ'ଣ ଇଏ ଆଣିଛ କି, ପାସ୍ ଆଣିଛ କି? ମୁଁ କହିଲି ମୁଁ କିଛି ପାସ୍ ପାସ୍ ଆଣିନି ବାପା, ମୁଁ ପଳେଇ ଆସିଲି। ଖାଲି ମୋତେ ଜଣେ କହିଲା, ଗୋଟେ ଆଧାର କାର୍ଡ଼ଟି ଧରିଛ, ସେଠି ଛାଡ଼ିବେ କି ନାହିଁ ବୋଲି ବୋଲିବାରୁ ଆଧାର କାର୍ଡ଼ଟା ଧରିଛି। ଆଉ ମୋତେ କହିଲେ, ତମେ ଚିହ୍ନି ପାରିବ କି ତମ ପୁଅକୁ? ବୋଇଲେ ଆଜ୍ଞା, ମୋ ପୁଅକୁ ମୁଁ ଚିହ୍ନିବିନି କି? ଆଜ୍ଞା, ତମେ ମୋତେ 60 ଜଣ ଆସ, ମୋ ପୁଅ କେଉଁଠି ଥିଲେ ଆସିବି? ପୁଅକୁ ଦିନ ଦେଖିଲି, ମୋତେ ଟିକେ ବହୁତ କଷ୍ଟ ଲାଗିଲା ଆସିବା ବେଳେ। ତମେ କାହିଁକି କାନ୍ଦୁଛ ବାବା, ମୋତେ କିଛି ହେଇନି, ତମେ କାନ୍ଦିବାର କିଛି ଆବଶ୍ୟକ ନାହିଁ ବୋଲି କହିଲା। କ'ଣ ପ୍ରସାଦ କିଏ ଆଣିକିରି ପୁରୀରେ ଦେଇଥିଲେ ବୋଲି ତାଙ୍କୁ ଖାଇବାକୁ ବାଧ୍ୟ କଲା? ହଁ ଆଜ୍ଞା ବୋଲି କହିଲୁ। ଆମେ ପ୍ରସାଦ ଟିକେ ଟିକେ ଖାଇଲୁ, ଗୋଟେ ଘଣ୍ଟାଟି କାଳ, ଘଣ୍ଟେ ଦେଢ଼ ଘଣ୍ଟା କାଳ ମୁଁ ପୁରା ସବୁ କଥାବାର୍ତ୍ତା ହେଲି। ହଉ, ଆମର ଭାଗ୍ୟ ମନ୍ଦ ଦେବା ପାଇଁ ମୋତେ ଏଇ ଜାଗା ସବୁ ଘଟୁଥିଲେ। ଫେରିଲା ବେଳେ କ'ଣ କହିଲେ ସୁବୁଦ୍ଧି ବାବୁ? ଫେରିଲା ବେଳେ ନାଗ ବାବା କ'ଣ କହିଲେ ଫେରିଲା ବେଳକୁ? ଫେରିଲା ବେଳକୁ କହିଲେ, ହଉ ତମେ କିଛି ଭାବନ, ଜଗନ୍ନାଥ ଅଛନ୍ତି ବୋଇଲେ। ମୁଁ କହିଲି, ହଉ ମୁଁ କ୍ଷମା ମାଗୁଛି, ସରକାରକୁ ବି ମୁଁ କ୍ଷମା ମାଗୁଛି, ସେ ଯାହା ଦୋଷ କରୁଛି ମୁଁ ତାର ବାପା, ମୋତେ ତମେ ଉଦ୍ଧାର କରୁ ବୋଲି ମୁଁ ସରକାରକୁ ହେଲେ କହୁଛି। ଏକା